ଆପଣ ହେଉଛନ୍ତି ମୁଖ୍ୟ ବାଡ଼ଗ୍ରାହୀ ପ୍ରଭୁ ବଳଭଦ୍ରଙ୍କର, କ'ଣ ତାଙ୍କର ରୀତିନୀତି କ'ଣ ଅଛି, କ'ଣ ବଳଭଦ୍ରଙ୍କର? ବାଡ଼ଗ୍ରାହୀ ମାନେ ଲାଗି ବାଗି ଓ ଲାଗି ମାନେ ସବୁ ଭାଷା ଅଛି। ଲାଗି ଅର୍ଥ ଯିଏ ଯାହା ଲଗେଇବେ ସିଏ ବାଡ଼ଗ୍ରାହୀଙ୍କ ଦାୟିତ୍ୱରେ ଲଗେଇବେ। ବାଗି ମାନେ ତାକୁ ବାଗେଇକି ରଖିବା ବର୍ତ୍ତମାନ ସିଏ ବାଡ଼ଗ୍ରାହୀଙ୍କର ଦାୟିତ୍ୱ। ଓଲାଗି ମାନେ ଯେତେବେଳେ ବାହାରିବ ତାକୁ ବାଡ଼ଗ୍ରାହୀଙ୍କ ଦାୟିତ୍ୱରେ ସେ ବାହାରିବ। ଦୈତାପତିଙ୍କ କଥା ଯେତେବେଳେ ଆସେ ଅନେକ ଭାବନ୍ତି କେବଳ ରଥରେ ହିଁ ଶ୍ରୀଗୁଣ୍ଡିଚା ସମୟରେ ହିଁ ସେମାନଙ୍କର କାମ ଥାଏ, ବାକି ସମୟରେ କ'ଣ କାମ ଥାଏ ଅଧା ଲୋକ ଜାଣିନାହାନ୍ତି। ତ ଆଉ ବି କିଛି ସେବା ଥାଏ କି? 24 ଘଣ୍ଟାରୁ ଉର୍ଦ୍ଧ୍ୱ ଯାହା ଲାଗିବେ ସବୁ ଦୈତା ଲାଗିକି ରହିବେ। ତା ବାଦେ ବର୍ତ୍ତମାନ ରେଖା ଲାଗିଛି ହେଇଛନ୍ତି ସୁନା ରେଖା, ସେ ଦୈତା ଲାଗି କରିବେ। ଖସାପଡ଼ା ଲାଗି ହେଇଛନ୍ତି ତାକୁ ବି ଦୈତା ଲାଗି କରିବେ। ରଥଯାତ୍ରା ମହା ଉତ୍ସବ ଆଜିର ଅତିଥି ଶ୍ରୀ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଦେଖନ୍ତୁ ଜୁଲାଇ 9 ତାରିଖ ସକାଳ 8:30।